ଦେଲୁ ଆମେ ଏଇଟା ତୋଳି ଦେଲୁ ଗଛ ଆଉ ତାକୁ ତୋଳିଲେ ନା ତାକୁ କ୍ଲିନ୍ କରିଦେଇକି ଆମେ ନୂଆ ଗଛ ଲଗେଇଲୁ ଦେଖନ୍ତୁ ମୁଁ କେମିତି ହାତରେ ମୁଁ ଗ୍ଲୋଭ୍ସ ପିନ୍ଧିଛି ନୋ ଗ୍ଲୋଭ୍ସ ପିନ୍ଧିଲେ ହାତ ଗନ୍ଧିଆ ହେଇଯିବ ଏଇନା କୋରୋନା ଟାଇମ୍ ଚାଲିଛି କୋଭିଡ଼ ଟାଇମ୍ ଚାଲିଛି ଏଇନା ପୁରା ଷ୍ଟେ ହୋମ୍ ଠିକ୍ ଅଛି ବାଏ ଥ୍ୟାଙ୍କ ୟୁ ସୋ ମଚ୍ ହାଏ ହେଲୋ ଆଜି ଆମେ ପୁଦିନା ଗଛ ଲଗେଇବୁ ଦେଖନ୍ତୁ ଆମର ଏ ପଟଟା ପୁରା କ୍ଲିନ୍ ହେଇଗଲା ଏଇନା ଆମେ ଲଗେଇବୁ ଗଛ ଦେଖିବେ ବହୁତ ଦିନ ପରେ ପାଣି ଦେଇ ଦେଇକା ସେ କେମିତି ଲଙ୍କା ଗଛ ପୁଦିନା ଗଛ ହବ ଆମକୁ ବଢିଆ ଲାଗିବ ଦେଖିଲା।